ସାଙ୍ଗମାନେ ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଏହି ଭିଡ଼ିଓରେ ପରିମେୟ ସଂଖ୍ୟାର ସମ୍ବୃତି ବୈଶିଷ୍ଟ୍ୟ ବା କ୍ଲୋଜର୍ ପ୍ରପର୍ଟି ବିଷୟରେ ଆଲୋଚନା କରିବା। ପିଲାମାନେ ପୂର୍ବ ଶ୍ରେଣୀରେ ତୁମେମାନେ ସଂଖ୍ୟା ବିଷୟରେ ପଢ଼ିଥିବ, ଚାଲ ଏବେ ପୁଣି ଥରେ ଏହାକୁ ମନେ ପକାଇବା। ପିଲାମାନେ ସ୍ୱାଭାବିକ ସଂଖ୍ୟା କେଉଁଠି ହୋଇଥାଏ? ସାର୍, ଯେଉଁ ସଂଖ୍ୟା ଗୁଡ଼ିକ ସାହାଯ୍ୟରେ ଆମେ ଗଣନା କରିପାରୁ ସେଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ଆମେ କହିଥାଉ। ଯେପରିକି ଆମର ଗୋଟିଏ ହାତରେ 1, 2, 3, 4 ଏବଂ 5 ଆଙ୍ଗୁଠି ଅଛି। ସାବାସ ରାହୁଲ। ପିଲାମାନେ ଏବେ ଆଗକୁ ବଢ଼ିବା ଓ ଏହି ସ୍ୱାଭାବିକ ସଂଖ୍ୟା ସହିତ 0 ଯୋଡ଼ିଦେବା। ଏବେ କହିଲ ସଂଖ୍ୟା ଗୁଡ଼ିକର ଏହି ଗୋଷ୍ଠୀକୁ ଆମେ କ'ଣ କହିଥାଉ? ସାର୍, ଆମେ ସଂଖ୍ୟା ଗୁଡ଼ିକର ଏହି ଗୋଷ୍ଠୀକୁ ପୂର୍ଣ୍ଣ ସଂଖ୍ୟା କହିଥାଉ। ଠିକ କହିଲ ମୋହନ। ପିଲାମାନେ, ତମେ ସବୁ ଜାଣିଛ ଯେ ବହୁ ସମୟରେ ଆମେ ଋଣାତ୍ମକ ସଂଖ୍ୟା ବ୍ୟବହାର କରିଥାଉ, ଯେପରିକି ଶୀତଦିନେ ତାପମାତ୍ରା ଦର୍ଶାଇବା ପାଇଁ ଆମେ ଏକ ଋଣାତ୍ମକ ବା ନେଗେଟିଭ ସଂଖ୍ୟା ଦର୍ଶାଇଥାଉ, ଯେପରିକି -2°C। ପିଲାମାନେ, ଯଦି ଋଣାତ୍ମକ ସଂଖ୍ୟାଗୁଡ଼ିକ ପୂର୍ଣ୍ଣ ସଂଖ୍ୟାରେ ଯୋଡ଼ି ଦିଆଯାଏ ତେବେ ପ୍ରାପ୍ତ ସଂଖ୍ୟାର ଗୋଷ୍ଠୀକୁ କ'ଣ କୁହାଯିବ? ସାର୍, ଏପରି ସଂଖ୍ୟାର ଗୋଷ୍ଠୀକୁ ଆମେ ପୂର୍ଣ୍ଣାଙ୍କ ସଂଖ୍ୟା କହୁ। ସବାସ ରାହୁଲ, ତୁମେ ପୂର୍ବ ଶ୍ରେଣୀର ସବୁ ବିଷୟ ମନେ ରଖିଛ। ପିଲାମାନେ, ଆମେ ଭଗ୍ନାଂଶ ବା ଫ୍ରାକ୍ସନ୍ସ ବିଷୟରେ ମଧ୍ୟ ପଢ଼ିଛେ, ଯେଉଁଠାରେ ଆମେ କୌଣସି ସଂଖ୍ୟାକୁ ଲବ ଏବଂ ହର ରୂପରେ ଲେଖିଥାଉ। ଏବେ ଏହି ସଂଖ୍ୟା ରେଖା ଉପରେ ନଜର ପକାଇବା। ଏଥିରେ 0 ଯଦି ଆମେ ଡାହାଣ ପଟକୁ ଯିବା ତେବେ ଆମକୁ 1^2 ମିଳିବ। ଯଦି ଆମ 0ର ବାମ ପଟକୁ ଯିବା ତେବେ ମାଇନସ୍ ବା ଋଣାତ୍ମକ ସଂଖ୍ୟା ମିଳିବ, ଯେପରିକି ଆମକୁ ଏଠାରେ ଋଣାତ୍ମକ 1^2 ଦିଆଯାଇଛି। ତୁମେ ସମସ୍ତେ ଏଠାରେ ଦେଖିପାରିବ ଯେ ଏହା ପୂର୍ଣ୍ଣ ସଂଖ୍ୟା ନୁହେଁ ବା ଭଗ୍ନାଂଶ ମଧ୍ୟ ନୁହେଁ, କାରଣ ଭଗ୍ନାଂଶ ହେବା ପାଇଁ ଲବ ଏବଂ ହର ଧନାତ୍ମକ ହେବା ଜରୁରୀ। ତେବେ ଏହା କିପରି ସଂଖ୍ୟା? ସାର୍, ଏହା ଏକ ପରିମେୟ ସଂଖ୍ୟା। ସାବାସ ମୋହନ। ପିଲାମାନେ, ଏବେ ପରିମେୟ ସଂଖ୍ୟାର ସଂଜ୍ଞା କୁହ। ସାର୍, ପରିମେୟ ସଂଖ୍ୟା ହେଉଛି ସେହି ସଂଖ୍ୟା ଯାହାକୁ ପି ବିଭକ୍ତ କ୍ୟୁ ରୂପରେ ଲେଖିପାରିବା, ଯେଉଁଠାରେ ପି ଏବଂ କ୍ୟୁ ଏକ ପୂର୍ଣ୍ଣାଙ୍କ ସଂଖ୍ୟା ହୋଇଥାଏ ଏବଂ କ୍ୟୁ ଶୂନ୍ୟ ସହିତ ସମାନ ହୋଇନଥାଏ। ସାର୍, କ୍ୟୁ ଶୂନ୍ୟ ସହିତ ସମାନ ହୋଇପାରିବ ନାହିଁ। ମୋହନ, ଯଦି ମୁଁ ତୁମକୁ 8^2 ମୂଲ୍ୟ ପଚାରିବି ତୁମେ କ'ଣ କରିବ? ସାର୍, ମୁଁ ଏପରି ସଂଖ୍ୟା ଖୋଜିବି ଯାହାକୁ 2ରେ ଗୁଣନ କଲେ ମୋତେ 8 ମିଳିବ, ଆଉ ଏପରି ସଂଖ୍ୟା ହେଉଛି 4। ସାବାସ ମୋହନ, ଏବେ 8^0 ମୂଲ୍ୟ ନିର୍ଣ୍ଣୟ କର। ସାର୍, ଏହା ତ ହେଇପାରିବ ନାହିଁ, ମୋତେ ଏପରି କୌଣସି ସଂଖ୍ୟା ମିଳୁନାହିଁ ଯାହାକୁ 0ରେ ଗୁଣିଲେ ମୋତେ 8 ମିଳିବ। ଠିକ କହିଲ ମୋହନ, ଏପରି ସଂଖ୍ୟାକୁ ଆମେ ଅନିର୍ଣ୍ଣୟ ସଂଖ୍ୟା ବା ନଟ୍ ଡିଫାଇଣ୍ଡ କହିଥାଉ। ସାର୍, ମୁଁ ବୁଝିଗଲି। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ସମ୍ବୃତି ଧର୍ମ ବିଷୟରେ ପଢ଼ିଛ, ଏବେ ମୋତେ କହିଲ ସମ୍ବୃତି ଧର୍ମ କ'ଣ ଅଟେ? ଯେତେବେଳେ ଆମେ କୌଣସି ସଂଖ୍ୟା ସେଟ୍ରେ କୌଣସି କ୍ରିୟା କରୁ ତେବେ ପ୍ରାପ୍ତ ଫଳ ମଧ୍ୟ ସେଇ ସେଟ୍ ଭିତରେ ଆସିଥାଏ, ତେବେ ଆମେ ସେହି ସେଟ୍କୁ ସେହି କ୍ରିୟା ପାଇଁ ସମ୍ବୃତ ବୋଲି ମାନିଥାଉ। ସାବାସ ରାହୁଲ। ପିଲାମାନେ, ଏବେ ତମେ ପୂର୍ଣ୍ଣାଙ୍କ ସଂଖ୍ୟାଗୁଡ଼ିକୁ ଯୋଡ଼ିକି ଦେଖ, ସେଗୁଡ଼ିକୁ ଯୋଗ କଲେ ଆମକୁ ପୂର୍ଣ୍ଣାଙ୍କ ସଂଖ୍ୟା ମିଳୁଛି କି? ତୁମେ ମଧ୍ୟ ଏହି ଭିଡ଼ିଓକୁ ପଜ୍ କରି ଚିନ୍ତା କରିପାରିବ। ପିଲାମାନେ, ତୁମେ ପୂର୍ଣ୍ଣାଙ୍କ ସଂଖ୍ୟାର ସମୃତ ଧର୍ମ ବିଷୟରେ କହିପାରିବ କି? ସାର୍, ପୂର୍ଣ୍ଣାଙ୍କ ସଂଖ୍ୟାର ଯୋଗ ଫଳ ସମୃତ ନିୟମ ପାଳନ କରେ, କାରଣ 2 ପୂର୍ଣ୍ଣାଙ୍କ ସଂଖ୍ୟାକୁ ଯୋଗ କଲେ ଆମକୁ ପ୍ରତିଥର ପୂର୍ଣ୍ଣାଙ୍କ ସଂଖ୍ୟା ହିଁ ମିଳିବ। ସାବାସ ମୋହନ। ଏହିପରି ଭାବରେ ପରିମେୟ ସଂଖ୍ୟା ଗୁଡ଼ିକର ଯୋଗକ୍ରିୟା ସମୃତି ନିୟମ ପାଳନ କରେ କି? ଚାଲ ପରୀକ୍ଷା କରି ଦେଖିବା। ଆମେ 2ଟି ପରିମେୟ ସଂଖ୍ୟା ନେବା, 1^4
ଏବଂ 2 ବିଭକ୍ତ 3 ଯାହାକୁ ଯୋଗ କଲେ ଆମକୁ କ'ଣ ମିଳିବ? ତୁମେ ମଧ୍ୟ ଏହି ପ୍ରଶ୍ନର ସମାଧାନ କର। ପିଲାମାନେ କ'ଣ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ କି? ଆଜ୍ଞା ସାର୍, ଏହା ଏକ ପରିମେୟ ସଂଖ୍ୟା। ପିଲାମାନେ ଏବେ ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଯୋଗ କରିକି ଦେଖ। ପିଲାମାନେ ଆଜି ତମେ ଦେଖିବ ଯେକୌଣସି ପରିମେୟ ସଂଖ୍ୟାକୁ ଯୋଗ କଲେ ଏକ ପରିମେୟ ସଂଖ୍ୟା ହିଁ ମିଳିଥାଏ, କାରଣ ପରିମେୟ ସଂଖ୍ୟା ଗୁଡ଼ିକର ଯୋଗ କ୍ରିୟା ସମୃତି ନିୟମ ପାଳନ କରିଥାଏ, ଅର୍ଥାତ୍ କ୍ଲୋଜ୍ ଅଟନ୍ତି। ପିଲାମାନେ, ଆମେ ଏହି ଅଧିବେଶନରେ ବିଭିନ୍ନ ପ୍ରକାରର ସଂଖ୍ୟା ବିଷୟରେ ଜାଣିଲେ, ଯେପରିକି ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣାଙ୍କ ଓ ପରିମେୟ ସଂଖ୍ୟା। ଆଉ ପରିମେୟ ସଂଖ୍ୟା ଗୁଡ଼ିକର ଯୋଗ କ୍ରିୟା ସମୃତି ନିୟମ ପାଳନ କରିଥିବା ଯାଞ୍ଚ କଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଗୁଣନ ଓ ବିୟୋଗର ସମୃତି ନିୟମ ବିଷୟରେ ଆଲୋଚନା କରିବା। ଏହି ଅଧିବେଶନ ଏତିକିରେ ଶେଷ ହେଲା, ପରବର୍ତ୍ତୀ ଅଧିବେଶନରେ ଦେଖା ହେବ। ଧନ୍ୟବାଦ।